କେନ୍ଦୁଝର ଝର-ଧରଣ ସ୍ୱୟଂଶାସିତ ମହାବିଦ୍ୟାଳୟରେ ହେବାକୁ ଥିବା ପରୀକ୍ଷା ବନ୍ଦ ଦାବିରେ ଛାତ୍ର ଆନ୍ଦୋଳନ। ନମସ୍କାର, ଜୟ ମାତାରାଣୀ, କେଡ଼ି ନ୍ୟୁଜ୍ ସ୍ୱାଗତ କରୁଛି, ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ କରୋନା ଗ୍ରାଫ ଉପର ମୁହାଁ ଥିବାବେଳେ ଆଜି ଏହା ଶତକ ମାରିଛି। ଏଭଳି ସ୍ଥିତିରେ ସାରା ରାଜ୍ୟର ଶିକ୍ଷାର୍ଥୀଙ୍କ ପାଇଁ ସରକାର ବିଭିନ୍ନ ପ୍ରକାରର ନିୟମ ଘୋଷଣା କରିଥିବା ବେଳେ ଆଜି କେନ୍ଦୁଝର ଝର-ଧରଣ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଧାରଣାକୁ ଓହ୍ଲାଇଛନ୍ତି। ଏହି ମହାବିଦ୍ୟାଳୟର ଚାରିଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ଏଠାରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ଏହି ମହାମାରୀ ଜନିତ ଭୟ କାରଣରୁ କଲେଜରେ ହେବାକୁ ଥିବା ପରୀକ୍ଷାକୁ ବାତିଲ କରିବା କିମ୍ବା ଅନ୍ଲାଇନ୍ରେ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଏନେଇ ଆଜି କଲେଜ ଫାଟକରେ ତାଲା ପକାଇ ଟାୟାର ଜାରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଏନେଇ ଏକ ଦାବିପତ୍ର କଲେଜ ଅଧ୍ୟକ୍ଷଙ୍କୁ ଦେବା ପରେ ପରୀକ୍ଷା ବାତିଲ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତ୍ୟାହୃତ ନ କରିବାକୁ ଚେତାବନୀ ଦେଇଥିଲେ ଛାତ୍ରଛାତ୍ରୀ। ଘଟଣାସ୍ଥଳକୁ କଲେଜ ଅଧ୍ୟକ୍ଷ ପହଞ୍ଚି ପରୀକ୍ଷା ବାତିଲ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, କେଡ଼ି ନ୍ୟୁଜ୍, ଓଡ଼ିଆ। ଆଉ ହବ ଗୋଟେ ଆପଣ ସେଇଟା ଗୋଟେ ପରିସ୍ଥିତି ମାଧ୍ୟମରେ ପିଲାଙ୍କୁ କହିଦିଅନ୍ତୁ।